ତତଲା ତାୱାରେ ସାରା ଓଡ଼ିଶା ଅଧା ଓଡ଼ିଶାକୁ ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନରେ ଆକ୍ତାମାକ୍ତା ଜନଜୀବନ। ଉପକୂଳ ଓଡ଼ିଶାରେ ଉଚ୍ଚ ଆର୍ଦ୍ରତା ଗୁଳୁଗୁଳି ବଢ଼ାଉଛି। ଆଗାମୀ ଚାରି ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହିଛି। ଆଗାମୀ ତିନି ଦିନ ଉପକୂଳ ଏବଂ ପାଞ୍ଚ ଦିନ ଯାଏ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ସ୍ୱାଭାବିକଠାରୁ ସାତରୁ ଆଠ ଡିଗ୍ରୀ ଯାଏ ଅଧିକ ରହିବ ତାପମାତ୍ରା। ଜୁନ୍ କୋଡ଼ିଏ ଯାଏଁ ଖରା, ଗରମ ଓ ଉଚ୍ଚ ତାପମାତ୍ରା ଲାଗି ରହିବ। ଆସନ୍ତାକାଲି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆମର ଉପକୂଳ ସମେତ ଯଦି ପ୍ରାୟ ଯେଉଁ ପୁରୀ ରହୁଛି, ତାପରେ ଆପଣଙ୍କ ସମ୍ବ ରହୁଛି ଆମର ବାଲେଶ୍ୱର, ଭଦ୍ରକ, ତା ସହିତ ଭୁବନେଶ୍ୱର, କଟକ, ଏସବୁ ଅଞ୍ଚଳରେ ତାପ ଯେଉଁ ଆର୍ଦ୍ରତା ରହୁଛି ଯଥେଷ୍ଟ ଅଧିକ ରହୁଛି। ଅର୍ଥାତ୍ ଏହି ପ୍ରକାର ଯେଉଁ ରହୁଛି ମାନେ ଗ୍ରୀଷ୍ମ ପ୍ରବାହ, ଭୀଷଣ ଗ୍ରୀଷ୍ମ ପ୍ରବାହ, ତା ବଜାୟ ରହିବ। କିନ୍ତୁ ତିନି ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବ, କିନ୍ତୁ ଉପକୂଳରେ ସାମାନ୍ୟ କମିବ ବୋଲି ଆମେ ଅନୁମାନ କରାଯାଉଛି। କାରଣ ସାମୁଦ୍ରିକ ବାୟୁର ସାମାନ୍ୟ ପ୍ରଭାବ ବୃଦ୍ଧି ହୋଇପାରିବାର ସମ୍ଭାବନା ରହୁଛି। ଆସନ୍ତା କୋଡ଼ିଏ ତାରିଖ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ ହେବା ସହିତ କାଳବୈଶାଖୀର ପ୍ରଭାବ କମିଛି, ଫଳରେ ସାରା ରାଜ୍ୟରେ ଅସ୍ୱାଭାବିକ ପାଗ ଦେଖାଦେଇଛି। ଆସନ୍ତା ଅଠର ତାରିଖ ପରେ ପୂର୍ବ ଭାରତକୁ ଆସିବ ମୌସୁମୀ। ଏକୋଇଶ ବେଳକୁ ଓଡ଼ିଶା ଛୁଇଁବା ନେଇ ପାଣିପାଗ ଅନୁକୂଳ ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ଅଗଲା ଦୋ ତିନ ଦିନ ତକ୍ ହମରା ନର୍ଥ ୱେଷ୍ଟ ଓଡ଼ିଶା କା ମୋଷ୍ଟ ଅଫ୍ ଦ ଡିଷ୍ଟ୍ରିକ୍ଟ ଆର୍ ये कोस्टल का भी एक दो डिस्ट्रिक्ट में हीट वेव कंडीशंस रहने का चांसेस है। फिफ्थ डे में स्लाइट कम हो सकता है टेम्परेचर, बट हमारा नॉर्थ वेस्ट उड़ीसा का कुछ डिस्ट्रिक्ट में हीट वेव कंडीशन रहेगा, जैसा झारसुगुड़ा, सुंदरगढ़, संबलपुर, सोनपुर, बरागढ़, ये सब डिस्ट्रिक्ट में हीट वेव कंडीशन हमारा 20 जून तक रहने का चांसेस है। सीवियर हीट वेव सहित आज उपकूल एवं उत्तर ओडिशार किसी जिले में कालबैशाखी वर्षा हो। ସିଭିୟର ହିଟ୍ ୱେଭ୍ ଏବଂ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ରର ସତର୍କତା ପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।